ରଞ୍ଜନ ନାମକ ଜଣେ ବ୍ୟକ୍ତି ଗୋଟିଏ ଗାଁରେ ରହୁଥିଲେ। ତାର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଥିଲା। ପୁଅର ନାଁ ଆରବ, ଝିଅର ନାଁ ନିକି। ସେମାନେ ବହୁତ ଗରିବ ଥିଲେ। ରଞ୍ଜନ ଯେତିକି ରୋଜଗାର କରି ଆଣୁଥିଲା ସେଥିରେ ପରିବାର ଚଳାଇବା ଏବଂ ପିଲାମାନଙ୍କୁ ପାଠ ପଢ଼ାଇବା ତା ପକ୍ଷେ ସମ୍ଭବ ହେଉନଥିଲା। ସେ ଦିନେ ଚିନ୍ତା କଲା ସହରକୁ ଯାଇ କିଛି କାମ କରିବ ବୋଲି। ତା ପରଦିନ ପରିବାର ସହିତ ସହରକୁ ଗଲା। ସେଠି ରଞ୍ଜନ ଅଟୋ ଚଲାଇବାକୁ ଲାଗିଲା। ଦାମିନୀ ମଧ୍ୟ ସିଲାଇ କରି କିଛି ଟଙ୍କା ରୋଜଗାର କରୁଥିଲା। ଆରବ ପାଠ ପଢ଼ିବା ସହିତ ଗୋଟିଏ ଜେନେରାଲ ଷ୍ଟୋରରେ କାମ ମଧ୍ୟ କରୁଥିଲା। ଦିନେ ରଞ୍ଜନ ରାସ୍ତାରେ ଅଟୋ ନେଇ ଯାଉଥିବା ସମୟରେ ସେ ଦେଖିଲା ଗୋଟିଏ ବସ୍ ଗୋଟିଏ କାରକୁ ଧକ୍କା ଦେଇ ସେଠାରୁ ଚାଲିଗଲା। ସେଇଠୁ ରଞ୍ଜନ କାର ପାଖକୁ ଗଲା ଏବଂ ସେଠାରୁ ଦେଖିଲା ଯେ କାରରେ ଥିବା ଲୋକ ଦେହରୁ ବହୁତ ରକ୍ତ ବାହାରୁଥାଏ ଏବଂ ସେ ବେହୋସ ହୋଇଯାଇଥିଲା। ସେଇଠୁ ରଞ୍ଜନ ଲୋକଟିକୁ ନିଜ ଅଟୋରେ ବସାଇ ଡାକ୍ତରଖାନା ନେଇଗଲା। ଲୋକଟିର ହୋସ ଆସିବା ପରେ ସେ ରଞ୍ଜନକୁ କୃତଜ୍ଞ ଜଣାଇଲା ଏବଂ କହିଲା, ଯଦି ଆପଣଙ୍କ କିଛି ଦରକାର ହେବ ମୋତେ କହିବ। କିଛି ଦିନ ପରେ ଗୋଟିଏ ଲୋକ ଆରବର ଦୋକାନକୁ କିଛି ଜିନିଷ ନେବା ପାଇଁ ଆସିଲା ଏବଂ ସେଠାରେ ସେ ତାର ଗୋଟିଏ ବ୍ୟାଗ୍ ଛାଡ଼ି ଚାଲିଗଲା। ଆରବ ସେ ବ୍ୟାଗ୍ଟିକୁ ଘରକୁ ନେଇକି ଗଲା ଏବଂ ତା ବାପାକୁ ସବୁ କଥା କହିଲା। ସେଇଠୁ ରଞ୍ଜନ ସେ ବ୍ୟାଗ୍ ଖୋଲିଲା ଏବଂ ସେ ଦେଖିଲା ବ୍ୟାଗ୍ ଭିତରେ ବହୁତ ଟଙ୍କା ଏବଂ ଗୋଟିଏ ଡାଏରୀ ଥିଲା। ସେଇଠୁ ରଞ୍ଜନ ଡାଏରୀ ଖୋଲି ଦେଖିଲା ସେଥିରେ ଗୋଟିଏ ନମ୍ବର ଲେଖା ହୋଇଛି। ରଞ୍ଜନ ସେ ନମ୍ବରରେ ଫୋନ୍ କଲା ଏବଂ ପଚାରିଲା, ଆପଣଙ୍କର କିଛି ହଜିଯାଇଛି କି? ସେ ଲୋକଟି କହିଲା, ମୋର ଗୋଟିଏ ବ୍ୟାଗ୍ ହଜିଯାଇଛି ଏବଂ ସେଥିରେ କିଛି ଟଙ୍କା ମଧ୍ୟ ଅଛି। ସେଇଠୁ ରଞ୍ଜନ ଏବଂ ତାର ପୁଅ ଆରବ ସେ ଲୋକର ଘରକୁ ବ୍ୟାଗ୍ଟି ନେଇ ଗଲେ। ଲୋକଟି ରଞ୍ଜନକୁ ଦେଖି କହିଲା, ଆପଣ ସେଇ ଲୋକ ଯିଏ ମୋ ଜୀବନ ବଞ୍ଚାଇଥିଲେ। ମାନିବାକୁ ପଡ଼ିବ ଆପଣ ବାପ ପୁଅ ଦୁଇ ଜଣଙ୍କୁ। ମୁଁ ଏମିତି ସଚ୍ଚୋଟ ଲୋକ ଖୋଜୁଥିଲି। ସେଇଠୁ ଲୋକଟି ରଞ୍ଜନକୁ ନିଜ କମ୍ପାନୀରେ ଚାକିରି ଦେଲା। କିଛି ମାସ ପରେ ରଞ୍ଜନ ଗୋଟିଏ ଘର ମଧ୍ୟ କିଣିଲା। ତାପରେ ରଞ୍ଜନର ପରିବାର ସୁଖ ଶାନ୍ତିରେ ଜୀବନ ଯାପନ କଲେ।